ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ହୋଇଛି ପାଗ। 18-21 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ଥିଲେ ବି 18 ତାରିଖ ପର୍ଯ୍ୟନ୍ତ ପ୍ରବଳ ଖରା ସହିତ ଗୁଳୁଗୁଳି ଅନୁଭୂତ ହେବ। ପଶ୍ଚିମଠୁ ଆରମ୍ଭ କରି ଉପକୂଳ ଓଡ଼ିଶା ସବୁଠି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବୁଧବାର ଉପକୂଳ ଓଡ଼ିଶାରେ କୋହଲା ପାଗ ରହିଛି। ପୂର୍ବ ବିହାରରୁ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ନିମ୍ନ ଚାପରେଖା ଲଙ୍ଘିଛି, ଫଳରେ ଏବଂ ଉପକୂଳରେ ହାଲକା ବର୍ଷା ସାଙ୍ଗକୁ କୋହଲା ପାଗ ରହିଛି। ହେଲେ ଗୁରୁବାରଠାରୁ ପୁଣି ବଦଳିପାରେ ପାଗ, ଆଉ ବଢ଼ିପାରେ ତାପମାତ୍ରା। ବୁଧବାର ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ସ୍ଥିତି ରହିଛି, ରାତିରେ ତତଲା ପବନ ବହିବା ଆଶଙ୍କା। ଗୁରୁବାର ଦିନ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, କନ୍ଧମାଳ ଏବଂ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ। ଆସନ୍ତା 16 ଏବଂ 17 ତାରିଖ ସବୁଠୁ ଅଧିକ ତାତି ଅନୁଭୂତ ହେବ। ଏହାପରେ ପାଗରେ ପରିବର୍ତ୍ତନ ହେବା ସହିତ ପାରଦ ଆସିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଏହା ସହିତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ମଧ୍ୟ ହୋଇପାରେ। ନିୟାମକ ରହୁଛି ମୁଖ୍ୟତଃ ଭାବରେ ପୂର୍ବ ବିହାରରୁ ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଗୋଟିଏ ନିମ୍ନଚାପ ରେଖା ରହିଛି, ଯାହାକି ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ତା ପ୍ରଭାବରେ ଆମର ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ତାପମାତ୍ରା ଯୋଉ ବର୍ତ୍ତମାନ ଅନୁଭୂତ ହେଉଛି ସେଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ରହିଛି, ଅର୍ଥାତ୍ ଆଗାମୀ 4-5 ଦିନ ଯାଏ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, କିନ୍ତୁ ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ଆମର ଅନୁମାନ କରାଯାଇଛି। ଆକାଶକୁ ଚାହିଁଛି ଚାଷୀ, ବର୍ଷା ହେଲେ ଚାଷ କାମ ଆଗେଇବ, ହେଲେ ମୌସୁମୀ ଆସିନଥିବା ଯୋଗୁଁ ବଢ଼ିବାରେ ଲାଗିଛି ଚିନ୍ତା। ନବରଙ୍ଗପୁରରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ଚଳିତ ବର୍ଷ ପଶ୍ଚିମା ଝଡ଼ ଏବଂ କାଳବୈଶାଖୀ ପ୍ରଭାବରେ 2 ମାସ ମଧ୍ୟରେ ଭଲ ବର୍ଷା ହୋଇଥିଲା। ଏଥର ଭଲ ଚାଷ ହେବା ନେଇ ଆଶା ରଖିଥିଲେ ଚାଷୀ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ମୌସୁମୀ ଆସିବାରେ ବିଳମ୍ବ ହେଉଥିବାରୁ ନିରାଶ ହୋଇଛନ୍ତି ଚାଷୀ। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଚଳିତ ବର୍ଷ ଜୁନ୍ ତୃତୀୟ ସପ୍ତାହରେ ମୌସୁମୀ ଆସିପାରେ, ତେଣୁ ଚଳିତ ବର୍ଷ ଖରିଫ ଚାଷ ଟିକିଏ ବିଳମ୍ବ ହୋଇପାରେ। ତଥାପି ଚାଷୀ ଆଶା ରଖିଛନ୍ତି ଭଲ ବର୍ଷା ହେବ, ଭଲ ଚାଷ ହେବ। ନବରଙ୍ଗପୁରରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ଗତବର୍ଷ ଖରିଫରେ 1,15,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା, ସେହିଭଳି 65,000 ହେକ୍ଟରରେ ଜମିରେ ମକା ଚାଷ ହୋଇଥିଲା। ଆଖୁ, ଡାଲି ଜାତୀୟ ଏସବୁ ଚାଷ ପାଖାପାଖି 35,000 ହେକ୍ଟର ଜମିରେ ହୋଇଥିଲା। ସେହିଭଳି ପ୍ରାୟ 15,000 ହେକ୍ଟର ଜମିରେ ହୋଇଥିଲା ପନିପରିବା ଚାଷ। ଏଥର ସାର ବିହନ ପ୍ରଚୁର ପରିମାଣରେ ମହଜୁଦ ଅଛି, ଚାଷୀ ମଧ୍ୟ ସାର ବିହନ ନେଇ ସାରିଲାଣି। ହେଲେ ମୌସୁମୀ ବିଳମ୍ବ ହେଲେ ମଧ୍ୟ କୃଷିକ୍ଷେତ୍ର ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କୃଷି ଅଧିକାରୀ। ଗଣମାଧ୍ୟମରୁ ସୂଚନା ଯାହା ରହୁଛି ଯେ ଚଳିତ ବର୍ଷ ମନସୁନ ଡେରି ହେବ ବୋଲିକିରି, ଯଦି ଏମିତି ଲେଟ୍ ହୁଏ ଆଉ ପୁଣି ଥରେ ରିଟର୍ନ ହୁଏ ଚାଷ କାମ ବିଳମ୍ବ ହେବ। କିନ୍ତୁ ତଳି ପ୍ରସ୍ତୁତି ପାଇଁ ତଳି ଘେରା ସବୁ ରେଡି ହେଇକିରି ଅଛି, ଚାଷବାସ ସରିଛି ଏବଂ ଧାନ ବିହନ ସବୁ କିଣା ସରିଛି। ସାଧାରଣତଃ ଆମେ ମୌସୁମୀ ବର୍ଷାକୁ ଆମେ ଚାଷୀମାନେ ଅପେକ୍ଷା କରିଥାଉ, ଆଶା କରୁଛୁ ଯଦି ମୌସୁମୀ 10 ତାରିଖ ପରେ ମଧ୍ୟ ଆସିଗଲା ତାହେଲେ ଭଲ, ନଥିଲେ ଅସୁବିଧାର ସମ୍ମୁଖୀନ ହେଇପାରିବୁ। 70% ଜମି ପ୍ରସ୍ତୁତ ହେଇଯାଇଛି ଆଉ ବର୍ଷାର ଅପେକ୍ଷାରେ ଅଛନ୍ତି। ଧାନ ପାଇଁ ଯେହେତୁ ଆମର ୱେଦର ଠିକ ନାହିଁ, ତ ଧାନର ଜମି ତଳି ପଡ଼ିନି, ତ ଯେବେ ମୌସୁମୀ ଆସିଯିବ ତାପରେ ଚାଷୀମାନେ ଧାନ ତଳି ପ୍ରସ୍ତୁତ କରିବା ଆରମ୍ଭ କରିବେ। ପାଣି ପିଇବା ବିଭାଗର ପୂର୍ବ ସୂଚନା ଅନୁଯାୟୀ ମୌସୁମୀ ଚଳିତ ବର୍ଷ ବିଳମ୍ବରେ ଆସିବ, ଏଣୁ ଚାଷୀ ମୁଣ୍ଡରେ ଚିନ୍ତା। କିନ୍ତୁ ଅନ୍ୟ ପକ୍ଷରେ କୃଷି ବିଭାଗ କହିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ, କ୍ଷେତ୍ର ପ୍ରସ୍ତୁତ କରି ରଖିଥାନ୍ତୁ, ଠିକ୍ ସମୟରେ ଧାନ, ମକା ଏବଂ ବିଭିନ୍ନ ଚାଷ କରିପାରିବେ ଚାଷୀ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।